ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ବରଗଡ଼ ପୌର ପରିଷଦ ତରଫରୁ ଆଜି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆଜି ସ୍ୱାୟତ୍ତ ଶାସନ ଦିବସର ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି ବରଗଡ଼ ସହରବାସୀଙ୍କୁ। ଏବଂ ମୋର ନିବେଦନ ରହିବା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବରଗଡ଼ ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଲାଗି ସଦାସର୍ବଦା ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରଦାନ କରି ଆସିଛନ୍। ଯେନ୍ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଉଛେ ସେଟା ତଳ ସ୍ତରକେ କେନ୍ତିକରି ସଠିକ୍ ଭାବରେ ଯାଇପାର୍ବା, ସେଥିଲାଗି ମୁଁ ନିବେଦନ କରିବି। ଏବଂ ବିଶେଷ କରି ରାଜ୍ୟ ସରକାର ଆମକୁ 1 କୋଟି ଟଙ୍କା ପ୍ରଦାନ କରିଛନ୍, ଯେନ୍ଟାକି ଆମେ ବର୍ତ୍ତମାନ ବରଗଡ଼ ସହର ବିଭିନ୍ନ ଡ୍ରେନ୍ ଯେନ୍ ଜାଗାରେ ସମସ୍ୟା ରହିଛି ତା DPR ପ୍ରସ୍ତୁତ କରୁଛୁ। ଏବଂ ଆଗାମୀ ଦିନରେ ସେ ଡ୍ରେନ୍ ନିର୍ମାଣ ଲାଗି ଯାହା ବି ଆର୍ଥିକ ଅନୁଦାନ ଲାଗ୍ବା ସେଟା ରାଜ୍ୟ ସରକାର ଦେବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍। ସେଟା ବି ଆମେ କେନ୍ତିକରି ଜଲ୍ଦି କାର୍ଯ୍ୟକାରୀ କରିପାର୍ମା। ଆମର ଯେନ୍ ବିଭିନ୍ନ ଜିରା ନଦୀ ଉପରେ ବିଭିନ୍ନ ନଳିଆ ଦ୍ୱାରା ଗ୍ରେ ୱାଟର ପଡ଼ୁଛେ, ଯେନ୍ଟା ବିନା ଟ୍ରିଟମେଣ୍ଟ ହେଇକିରି ନଦୀରେ ମିଶୁଛେ ଏବଂ ତଳ ଜାଗାରେ ଲୋକେ ବ୍ୟବହାର କରୁଛନ୍, ତ ସେଥିଲାଗି ବି ଗ୍ରେ ୱାଟର ଟ୍ରିଟମେଣ୍ଟ ପ୍ଲାନ୍ କରିବାର ଲାଗି ଆମେ SBM ଯୋଜନାରେ କେନ୍ତିକରି ସେ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଇପାର୍ବା ତା ଲାଗି ବି ଗୁରୁତ୍ୱ ପ୍ରଦାନ ଲାଗି ମୁଁ ଅନୁରୋଧ କରିଛେ। ଏବଂ ବରଗଡ଼ ସହରରେ ଆଉ 3-4 ଜାଗାରେ ମଲ୍ଟିପର୍ପୋଜ୍ କଲ୍ୟାଣ ମଣ୍ଡପ ବଡ଼ଟା 4 ହେବା ଲାଗି ବି ରାଜ୍ୟ ସରକାର ଆମକୁ ଅନୁମୋଦନ କରିଛନ୍। ସେଟାକି କେନ୍ତିକରି ଟେଣ୍ଡର ପ୍ରକ୍ରିୟାରେ ଯଥାଶୀଘ୍ର କରିକିରି ଆମେ କାର୍ଯ୍ୟକାରୀ କର୍ମା ସେଟାକି କରବାର୍ ଲାଗି ବି ଅନୁରୋଧ କରୁଛେ। ଏବଂ ଯେହେତୁ ମୁଖ୍ୟ ରାସ୍ତା PWD ବିଭାଗକେ ହସ୍ତାନ୍ତରିତ ହେଇଛେ, ଆମର ଗାନ୍ଧୀ ଛକରୁ ଭଟେରି ଛକ ସେଟା ବି ଉନ୍ନତିକରଣ କରବାର୍ ଲାଗି PWD ବିଭାଗ ପଠେଇଛନ୍, ତା DPR ପଠେଇଛନ୍। ଆଗାମୀ ଦିନରେ ଫୁଟପାଥ ହେଇକିରି ସର୍ଭିସ ରୋଡ଼ ହେଇକିରି ସୁନ୍ଦର ଭାବରେ ଗୋଟେ ଆମର ସହରକେ ସଜେଇ ହେଲା ଭଳିଆ ଗୋଟେ ନୂଆ ରୋଡ଼ କରବାର୍ ଲାଗି ବି ଯୋଜନା ରହିଛି। ବରଗଡ଼ ପୌରାଞ୍ଚଳର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଦିବସରେ ଆମେ ଶପଥ କରିବା ଯେ ଆମ ବରଗଡ଼କୁ କେମିତି ସଫା ରଖିବା, ସୁନ୍ଦର ରଖିବା ଏବଂ ସବୁଜ ସୁନ୍ଦର କରିକରି କେମିତି ପୁରା ରାଷ୍ଟ୍ରରେ, ପୁରା ଓଡ଼ିଶାରେ, ପୁରା ଭାରତବର୍ଷରେ, ପୁରା ବିଶ୍ୱରେ କେମିତି 1 ନମ୍ବର ସହର ଭାବେ ପରିଗଣିତ କରିବା, କେମିତି ଗଢ଼ି ତୋଳିବା, ସେଇଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏବଂ ତା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଘର ଚାରିଆଡ଼େ ସଫାସୁତୁରା ରଖିବା ସଙ୍ଗେ ସଙ୍ଗେ ନିଜ ପରିବେଶକୁ ସଫା ରଖନ୍ତୁ, ଯାହାଦ୍ୱାରା ସମସ୍ତେ ସ୍ୱସ୍ଥ ରହିବା ସଙ୍ଗେ ସଙ୍ଗେ ବରଗଡ଼ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ଏବଂ ଅଗ୍ରଣୀ ସହର ଭାବରେ ଗଣିତ ହେବ। ରୋଡ଼ ରାସ୍ତା ହେଲା, ସଫେଇ ହେଲା, ପାଣିର ସମସ୍ୟା ହେଲା, ଲାଇଟ୍ର ସମସ୍ୟା ହେଲା, ଆମେ ସବୁ ପ୍ରକାରର ସୁବିଧା ସୁଯୋଗ ଲୋକଙ୍କର ପାଖକେ ଆମେ କେମିତି ପହଞ୍ଚି ପାର୍ମୁ, ସେଟା ହିଁ ସ୍ୱାୟତ୍ତ ଶାସନର ମୁଖ୍ୟ ଲକ୍ଷ୍ୟ। ଆଉ ସବୁ ପ୍ରକାରର ସୁବିଧା ସୁଯୋଗ ଆମେ କରୁଛୁଁ, ଆଉ ଆମର କାଉନସିଲର ଭାଇ ଭଉଣୀମାନେ ବି ପ୍ରତ୍ୟେକ ୱାର୍ଡ଼ରେ ଅଛନ୍, ସେମାନେ ବି ନିଜ ନିଜ ୱାର୍ଡ଼ରେ ତଦାରଖ କରୁଛନ୍, କାହାରିର କୌଣସି ଅସୁବିଧା ଯେନ୍ତା ନାଇଁ ରହିବା। ମୁଇଁ ନିଜର ହିସାବରେ ମୁଇଁ ନିଜେ ପୁରା ତଦାରଖ କରୁଛେଁ, ପ୍ରତ୍ୟେକ ୱାର୍ଡ଼କେ ଯାଉଛେଁ, ମୁଇଁ ଗଳି କନ୍ଦିରୁ ବୁଲୁଛେଁ, ଆଉ ରୋଡ଼ ରାସ୍ତା ଯେନ୍ଟା ବି ହେଉଛେ ସବୁ ପ୍ରକାରର ମୁଇଁ ତଦାରଖ କରୁଛେଁ, ଡ୍ରେନ୍ ହଉ, ପାଣି ହଉ, ଲାଇଟ୍ ହଉ, ସବୁ ପ୍ରକାରର ମୁଇଁ ନିଜେ ଯାଇକରି ପ୍ରତ୍ୟେକ ୱାର୍ଡ଼ରେ ମୁଇଁ ନିଜେ ଯାଇକରି ସବୁ ତଦାରଖ କରୁଛେଁ।